52 ବଜାର 53 ଗଳିର ସହର କଟକ ଯେମିତି ନିଆରା, ଏହାର ଖାଦ୍ୟ ସଂସ୍କୃତି ବି ସେମିତି। ତେବେ ଅନ୍ୟ ଖାଦ୍ୟ ଅପେକ୍ଷା କଟକୀ ଦହିବରା ଓ ଆଳୁଦମର ଆକର୍ଷଣ ସବୁବେଳେ ସମସ୍ତଙ୍କ ପାଇଁ ରହିଆସିଛି। ସହରର ଗଳିକନ୍ଦିରେ ରାଶି ରାଶି ଏଇଭଳି ଦୋକାନ ଦେଖିବାକୁ ମିଳୁଥିବା ବେଳେ ଏହି କ୍ରମରେ କେତେକ ସ୍ୱତନ୍ତ୍ର ଦୋକାନ କେବଳ କଟକ ବାସିନ୍ଦାଙ୍କୁ ନୁହେଁ, ଏଠାକୁ ଆସୁଥିବା ଲୋକଙ୍କ ପାଖରେ ବି ଖୁବ୍ ପରିଚିତ। ଯେମିତି ବାବୁଲା ଦହିବରା, ରଘୁ ଦହିବରା, ରଙ୍କ ଦହିବରା, ତ୍ରିନାଥ ସାହୁ ଦହିବରା, ବାପ ଝିଅ ଦହିବରା ଆଉ ମେଘ ଦହିବରା। କେଉଁଠି ଖଟା ତ କେଉଁଠି ମିଠା ଦହିବରା, ପୁଣି କେଉଁଠି ଚଟଣିର ସ୍ୱତନ୍ତ୍ରତା, କେଉଁଠି ବରା ପ୍ରସ୍ତୁତ ହେଉଛି ଖାଣ୍ଟି ଘିଅରେ। ଯେମିତି କଟକର ବିକଳ୍ପ ନାହିଁ, ସେମିତି କଟକୀ ଖାଦ୍ୟ ଭିତରେ ଦହିବରା ଆଳୁଦମର ମଧ୍ୟ ବିକଳ୍ପ ନାହିଁ।